ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଥମ୍ବନେଲ୍ ଦେଖି ଆପଣମାନେ ଯେମିତି ଜାଣିସାରିଥିବେ କେଉଁ ରିଗାର୍ଡ଼ିଂ କଥା କହିବା ପାଇଁ ଯାଉଛି। ତ କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଆପଣମାନଙ୍କୁ ଏଇ କିଛି କଥା ବହୁତ ହି ଖୁବ୍ କମ୍ ସମୟରେ କହିବି। କାଇଣ୍ଡଲି ଆପଣମାନେ ଟିକିଏ ଆପଣଙ୍କର ସମୟ ଦେବେ। ପ୍ରଥମ କଥାଟି ହେଉଛି, ଆପଣମାନେ ଯେମିତି ଜାଣିଥିବେ, ଗତକାଲି ସାରା ରାଜ୍ୟରେ ଯଦି ଆମେ ଦେଖିବା 21ଟି ଜିଲ୍ଲା ପାଖାପାଖି, 21ଟି ଜିଲ୍ଲାରେ ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ସ୍କିମାଟିକ୍, ଜୁନିୟର ଟିଚର ସ୍କିମାଟିକ୍ ସମସ୍ତେ ଯାଇ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କି ଯେଉଁ ଲେଟରଟି ଇସ୍ୟୁ ହେଇଥିଲା ଏଇ ମାସ 2 ତାରିଖରେ, ସେ ଲେଟରର କାର୍ଯ୍ୟକାରିତାକୁ ନେଇ ଏବଂ 2 ତାରିଖରେ ପବ୍ଲିଶ ହେଇ ଯେହେତୁ ଏଇଟା 7 ତାରିଖ ଦିନ ହଟି ଯାଇଥିଲା, ୱିଡ୍ର କରାଯାଇଥିଲା, ତ ତାର ପୁନଃ ପ୍ରଚଳନ ପାଇଁ ବା ତାକୁ ସେ ଚିଠିକୁ ପୁନଃ ସେଇ ଜାଗାରେ ବିସ୍ଥାପନ କରିବା ପାଇଁ, ସ୍ଥାପନା କରିବା ପାଇଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ। ତ ଆପଣମାନେ ଏଇଟା ସମସ୍ତେ ଜାଣନ୍ତି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ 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 ମାତ୍ରାରେ ୟାକୁ ସମର୍ଥନ ଦେଇଛନ୍ତି। କେବଳ ଆପଣମାନେ ନୁହେଁ, ସାଧାରଣ ଜନତା ମଧ୍ୟ ଏହାକୁ ଜବରଦସ୍ତ ସମର୍ଥନ ଦେଇଛନ୍ତି, ପ୍ରକୃତ ଫ୍ୟାକ୍ଟ ଜାଣିଲା ପରେ କେତେବେଳେ କ'ଣ ହେଉଛି। ତ ବାକି ଥିବା ଜିଲ୍ଲା ଗୁଡ଼ିକ, ଯେଉଁ ଯେଉଁମାନଙ୍କର ପ୍ରଶ୍ନ ବି ଅଛି କି ବାକି ଥିବା ଜିଲ୍ଲା ଗୁଡ଼ିକ କ'ଣ ପାଇଁ କରିନାହାନ୍ତି, ଦେଖନ୍ତୁ, ଏଇ ସପ୍ତାହରେ ଅଗଷ୍ଟ ମାସ 15 ତାରିଖ ପଡ଼ୁଛି। ତ ସ୍ୱାଧୀନତା ଦିବସ ପାଇଁ ଯେଉଁ ପ୍ରକାରର ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ମଧ୍ୟରୁ କିଛି କିଛି ଜିଲ୍ଲାରେ ପରମିସନ୍ ମିଳିପାରି ନଥିଲା ଏବଂ ନିଶ୍ଚିତ ରୂପରେ ସ୍ୱାଧୀନତା ଦିବସର ପରିସମାପ୍ତି ପରେ ପୁନର୍ବାର ଭାବରେ ଏ ଦାବିକୁ ବାକି ଥିବା ଜିଲ୍ଲା ଗୁଡ଼ିକରେ ଶାଣିତ କରି ସେଇ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆମେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଜାଣି ଖୁସି ହେବେ କି ଓଡ଼ିଶାର ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି electronics media, digital media, digital platform, even ଆପଣଙ୍କର ସୋସିଆଲ ମିଡ଼ିଆଜ୍ ଅଲସୋ, ଏ ସବୁଠି ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା, ଆପଣମାନଙ୍କର ଯେଉଁ କଥା ଏବଂ ଆପଣମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ଏଇଟା ଟ୍ରେଣ୍ଡିଂରେ ଯାଇଛି ଏବଂ ଟ୍ରେଣ୍ଡ କରିଛି। ପୁନର୍ବାର ରୂପରେ କହିବାକୁ ଚାହିଁବି କି ଯେ ପର୍ଯ୍ୟନ୍ତ ଏ ଜିନିଷର ସମାଧାନ ହେଇପାରି ନାହିଁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ନିଶ୍ଚିତ ରୂପରେ ଏ ରିଗାର୍ଡ଼ିଂ ସବୁବେଳେ ଦାବି କରି ଆସିଛି, ଦାବି କରୁଥିବ, ଲଢ଼େଇ କରୁଥିବ, ଲଢ଼େଇ ଜାରି ରଖିଥିବ। ଗତକାଲିର ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ସ ଆସେ କି ଗତକାଲି ଆମେ ଯେଉଁ ଦେଲେ ତାର ପ୍ରଭାବ କ'ଣ ପଡ଼ିବ, ଦେଖନ୍ତୁ, ଆମେ ଜିଲ୍ଲାପାଳମାନଙ୍କୁ ଦେଇଛୁ। ଜିଲ୍ଲାପାଳ ଏଇଟାକୁ କାହାକୁ ଫରୱାର୍ଡ଼ କରିବେ ନା chief minister office, otherwise chief ସେକ୍ରେଟାରୀଙ୍କ ପାଖକୁ, ମୁଖ୍ୟ ଶାସନ ସଚିବଙ୍କ ପାଖକୁ। ନିଶ୍ଚିତ ରୂପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପାଖରେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଉଠୁଥିବା ଜେନୁଇନ୍ ଦାବି ଗୁଡ଼ିକ ପହଞ୍ଚି ପାରିବ। ଏଇଟା ହିଁ ଆମର ଲକ୍ଷ୍ୟ ଥିଲା ଏବଂ ଯଦି ଏ ଲକ୍ଷ୍ୟର ଫୁଲଫିଲମେଣ୍ଟ ନ ହୁଏ, ଆପଣମାନେ ସମସ୍ତେ ଜାଣନ୍ତି, ଆମେ ନିଶ୍ଚିତ ରୂପରେ ଆଗାମୀ କିଛି ଯେଉଁ ସମୟ ସୀମା ଦିଆଯାଇଛି, ସେ ସମୟ ସୀମା ଭିତରେ ଯଦି କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ଆମେ ନ ଦେଖନ୍ତି, ତ ନିଶ୍ଚିତ ରୂପରେ ଆମେ ଯେଉଁ ଇତିହାସକୁ ଦୋହରାଇଥିଲେ, ସେ ଇତିହାସକୁ ପୁନର୍ବାର ଦୋହରାଇବା ପାଇଁ ଚେଷ୍ଟା କରିବା। ପୁଣି ବାରମ୍ବାର ଆପଣଙ୍କୁ କହୁଛି, ଦେଖନ୍ତୁ, ଯେହେତୁ junior teacher schematic and junior teacher contractual ଯେଉଁଟା ବି ଥିଲା ପୂର୍ବ ସମୟରେ, ଯେହେତୁ ସେଇଟା ଗୋଟେ ନ୍ୟାୟିକ ବିଧି ବ୍ୟବସ୍ଥା ଭିତରେ ବର୍ତ୍ତମାନ ବି ଛନ୍ଦି ହେଇଅଛି ଡିଫରେଣ୍ଟ ମ୍ୟାଟର୍ସକୁ ନେଇ, ମୁଁ ମ୍ୟାଟର୍ସ ଗୁଡ଼ିକ ନାଁ କହୁନି, ଡିଫରେଣ୍ଟ ମ୍ୟାଟର୍ସକୁ ନେଇ ଯେହେତୁ ଏଇଟା ଏଗୁଡ଼ିକ ସବୁ ଛନ୍ଦି ହେଇଛି, ଆପଣମାନଙ୍କ ପାଖରେ ପୁନର୍ବାର ଭାବରେ ଆଉ ଥରେ ନୂଆ ନିଯୁକ୍ତିକୁ ଯେଉଁ ଅପସନ୍ସକୁ ଆମେ ଦେଖୁଛନ୍ତି, ନିଶ୍ଚିତ ରୂପରେ ନିଯୁକ୍ତି ହେବା ବହୁତ ଜରୁରୀ ଦରକାର ମଧ୍ୟ। କିନ୍ତୁ ଆମେ ଯେଉଁ ମାତ୍ରାରେ ତାକୁ ଦେଖୁଛନ୍ତି କି ହଁ, ଜୁନିୟର ଟିଚର ସ୍କିମାଟିକ୍ ହିଁ ଆସିବ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିଁ ଆସିବ, କଦାପି ଆଜ୍ଞା ଆସିପାରିବ ନାହିଁ। କାହିଁକି ନା ଏଇ ମ୍ୟାଟରଟି ବର୍ତ୍ତମାନ ମାନ୍ୟବର ଜୁଡ଼ିସିଆରୀ ପାଖରେ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି। ତ ଯେ ପର୍ଯ୍ୟନ୍ତ ଏଇ ଜିନିଷର ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଏ ରିଗାର୍ଡ଼ିଂ କୌଣସି ପ୍ରକାରର ପୋଷ୍ଟିଂ ଆସିବ ନାହିଁ। ଏଇ ନେମ୍ ଅନୁସାରେ ମୁଁ କହୁଛି, ଏଇ ନାଁକୁ ନେଇ, ଜୁନିୟର ଟିଚର ସ୍କିମାଟିକ୍ ହଉ ବା କଣ୍ଟ୍ରାକ୍ଚୁଆଲ ହଉ। ଆଶା ଦେଖାଯାଉଛି କ'ଣ? ରେଗୁଲାର ପୋଷ୍ଟିଂ। ଯେହେତୁ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବାରମ୍ବାର ତାଙ୍କ କଥାରେ କହିଛନ୍ତି କି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସେମାନେ ଧୀରେ ଧୀରେ ବନ୍ଦ କରିବାକୁ ଯାଉଛନ୍ତି। ଠିକ୍ ଅଛି। ତେଣୁ ଯଦି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମସ୍ତେ ବନ୍ଦ କରିବାକୁ ଯାଉଛନ୍ତି ଏବଂ ସରକାର ତା ପାଇଁ ତତ୍ପର ଏବଂ ପଜିଟିଭ୍ ଅଛନ୍ତି, ତେଣୁ କୌଣସି ପ୍ରକାର ଭାବରେ ବି ଆପଣମାନେ ଭାବନ୍ତୁ ନାହିଁ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କେବେ ବି ଆସିବ ଆଉ କେବେ ବି ଆସିବ। ଏଇଟା କେବେ ବି ସମ୍ଭବ ନୁହେଁ। ଯଦି ଆପଣମାନେ ଜିନିଷକୁ ପ୍ରପରଲି ଆନାଲିସିସ୍ କରୁଥାନ୍ତି, ତ ଏଇଟା କେବେ ବି ସମ୍ଭବ ନୁହେଁ, ଆସିବ ନାହିଁ। ତା ପରବର୍ତ୍ତୀ କଥା କ'ଣ କହୁଛି? ଯେଉଁ 44,000 ସମଥିଙ୍ଗ ପୋଷ୍ଟର କ୍ୟାଡର ଷ୍ଟ୍ରେଙ୍ଗଥକୁ ବଢ଼ାଯାଇଥିଲା, ଆପଣମାନେ ରହିବେ କେଉଁଠି? ଗୋଟେ କ୍ୟାଡର ତ ହେବ ନା, ଗୋଟେ ଜାଗା ତିଆରି ହେବ ନା ନାହିଁ? ତା ଭିତରେ ଆପଣ ରହିବେ। କଣ୍ଟ୍ରାକ୍ଚୁଆଲ ତ ରହିବନି। ଗୋଟେ ପ୍ରପର ପ୍ଲେସ୍ ତିଆରି ହେବ, ସେ ପ୍ଲେସ୍ ଭିତରେ ଆପଣମାନେ ରହିବେ। ତେଣୁ ସେ ପ୍ଲେସ୍ ତିଆରି କରିବା ପାଇଁ ସରକାରଙ୍କ ଉପରେ ଆପଣମାନେ ସମସ୍ତେ ଲିଖିତ ଅଭିଯୋଗ ଜଣାନ୍ତୁ, ଦାବି ଜଣାନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। କେହି ଆପଣମାନେ ସମସ୍ତେ ଗୋଟେ ଗୋଟେ ଟିଚର ଯିଏ ଅଛନ୍ତି, ଯିଏ ଆଗକୁ ହେବେ ମଧ୍ୟ, ସମସ୍ତଙ୍କ ପାଇଁ ମୁଁ କହୁଛି ବା ଯେଉଁ ଜନସାଧାରଣ ବି ମୋ କଥା ଶୁଣୁଛନ୍ତି, ସମସ୍ତେ ସରକାରଙ୍କୁ ଏ ଦିଗରେ ଦାବି ଜଣାନ୍ତୁ। ନିଶ୍ଚିତ ରୂପରେ ସରକାର ପଜିଟିଭ୍ ଅଛନ୍ତି, ଶୁଣିବେ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ କଥା ଆପଣଙ୍କୁ ସବୁବେଳେ ବାରମ୍ବାର ଯେତେ ଥର ବି ଆସେ ଭିଡ଼ିଓରେ ମୁଁ କହେ, କଥାକୁ ଆଜ୍ଞା ତାଙ୍କର ଭରସା କରନ୍ତୁ ଯେଉଁମାନେ କୌଣସି କଥା ବି ହେଉନା କାହିଁକି, ଯେଉଁ ଲୋକଟି ପ୍ରପର ଗ୍ରାଉଣ୍ଡ ଲେବୁଲରେ ମ୍ୟାଟର ସହିତ ଜଡ଼ିତ ଥିବ, ତାଙ୍କରି କଥାକୁ ଆଜ୍ଞା ଆପଣ ଭରସା କରନ୍ତୁ। ବାହାର ଲୋକ କିଏ ଆସିକି କ'ଣ କହିଦେବ, ଆପଣ ତା କଥାରେ ରିଆକ୍ସନ୍ ଦେବେ, ରିଆକ୍ଟ ହେବେ, ଏଇଟା କେବେ ବି ଆଜ୍ଞା ଗ୍ରହଣୀୟ ନୁହେଁ ବା ଶୋଭନୀୟ ନୁହେଁ। ଆଉ କିଛି ବ୍ୟକ୍ତିତ୍ୱ ଏମିତି ଅଛନ୍ତି, ସଂସ୍କାରକ, ଇଏ ସିଏ, ସମସ୍ତେ ନିଜ ନିଜର ମାଇଲେଜ୍, ଏଜେଣ୍ଡା ୟାକୁ ଫୁଲଫିଲ୍ କରିବାକୁ ଆସନ୍ତି। ହଁ, ଯଦି ବିଚାର ଟା, ଚିନ୍ତାଧାରା ଏଇଟା ସଠିକ୍ ରୂପରେ, ପରିମାର୍ଜିତ ରୂପରେ ହେଇଥାଏ, ତ ନିଶ୍ଚିତ ରୂପରେ ଏଇଟା ଠିକ୍। କିନ୍ତୁ ଆକୁ ନେଇ ମିଛ କଥା କହି ବା କୌଣସି ପ୍ରକାରର ମାନେ ଆପଣଙ୍କର କଥାକୁ ଲଦି ଦେବା କି ହଁ, ଏଇଟା ହିଁ କରନ୍ତୁ, ଏଇଆ ହିଁ କରନ୍ତୁ, ଏଇଟା ଠିକ୍ ହେବ, ସେଟା ଠିକ୍, କିନ୍ତୁ ଗୋଟିଏ ପର୍ଟିକୁଲାର ସୀମା ପର୍ଯ୍ୟନ୍ତ ଥାଏ। ତେଣୁ ହୁଏତ ସେ ସୀମାରୁ କାହାକୁ ନ ବାହାରିବା ମଧ୍ୟ ଦରକାର। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଏତେ ମାତ୍ରାରେ ବି ଦୁର୍ବଳ ନାହିଁ କି କୌଣସି ପରିସ୍ଥିତିରେ ବି କାହାଠାରୁ କେବେ ବି କ'ଣ କିଛି ଶବ୍ଦ ମାଧ୍ୟମରେ ଆଶା ରଖିବ। କିନ୍ତୁ ହଁ, କାହାର କନଷ୍ଟ୍ରକ୍ଟିଭ୍ ଆପ୍ରୋଚକୁ ଆମେ କେବେ ଦୂରେଇ ଦେଉନା, ଆମେ ରଖୁ, ଆଲୋଚନା କରୁ। କିନ୍ତୁ ହଁ, ଆକୁ ନେଇ କୌଣସି ପ୍ରକାରର ମାଇଲେଜ୍ ଗେନ୍ କରିବା ବା କୌଣସି ପ୍ରକାରର ପ୍ରିଭିଲେଜ୍ ନେଇଯିବା, ଏଇଟା କୌଣସି ରୂପରେ ଗ୍ରହଣୀୟ ନୁହେଁ। ଠିକ୍ ଅଛି। ତେଣୁ ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହେ, ଯେଉଁମାନେ ଟିଚର୍ସ ଅଛନ୍ତି ବା ଆଗକୁ ଟିଚର୍ସ ହେବେ, ଯେଉଁ ଜାଗାରେ ଜେନୁଇନ୍ ଇନଫର୍ମେସନ୍ ମିଳେ ଆଣ୍ଡ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆରମ୍ଭରୁ ସତ ହେଇ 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 ଆସିଛି, ସେଇମାନଙ୍କ ଉପରେ ଭରସା କରନ୍ତୁ। ଆଉ ଆପଣମାନେ ଆପଣଙ୍କର ନିଜର ପ୍ରିପାରେସନ୍ ଉପରେ ଭରସା କରନ୍ତୁ। ଆପଣମାନଙ୍କର ସିଲାବସ୍ ପାଇଁ ଆପଣମାନଙ୍କର ପ୍ରପର୍ ସିଲାବସ୍ ଆପଣଙ୍କ ପାଖରେ ଅଛି। There are so many books, ଆପଣମାନେ ତାକୁ ଫଲୋ କରିପାରିବେ। ସୋ ମେନି ମକ୍ ଟେଷ୍ଟ, ଆପଣମାନେ ତାକୁ ଦେଇପାରିବେ। କିନ୍ତୁ କାହା ଉପରେ, କାହା କଥାକୁ ନେଇ ଗୋଟେ ମୁଁ ଏଇଟା କରିଦେଲେ, ଏ ଇଏ କରିଦେଲେ ଏଇଆ ହେଇଯିବ, ସେଇଆ ହେଇଯିବ, ବା କିଏ କ'ଣ କଟ୍ ଅଫ୍ କହିଦେଲେ ସେଇଟା ହିଁ ଆଗକୁ ବେଦର ଗାର ହେଇଯିବ, ସେଇଟା କେବେ ବି ଆଜ୍ଞା ଆପଣ ଭାବିବେ ନାହିଁ। ଏଇଟା ସବୁଠାରୁ ବଡ଼ ଭୁଲ। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ନିଜେ ଜବ୍ କରିବେ, ନିଜେ ଆସିବେ, ଓଡ଼ିଶାକୁ ସେବା ପ୍ରଦାନ କରିବେ, ଓଡ଼ିଶା ପାଇଁ ସେବା ପ୍ରଦାନ କରିବେ। ଠିକ୍ ଅଛି। ପୁନର୍ବାର କହୁଛି, ରେଗୁଲାରର ଆପ୍ରୋଚକୁ ନେଇ, ସେ ଚିଠିର କାର୍ଯ୍ୟକାରିତାକୁ ନେଇ ଶୁଭ ଖବର ତ ନିଶ୍ଚିତ ରୂପରେ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବି ଆପଣମାନଙ୍କୁ କହୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ହଁ, ଏକାଠି ରହିଥାନ୍ତୁ। ସଂଗଠିତ ହେଇ ରହିଥାନ୍ତୁ। ଦାବିକୁ କେଉଁ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ କି ମିଡ଼ିଆ ଚ୍ୟାନେଲ୍ କଥା କହୁନି, କେଉଁ ୱେରେ, କେଉଁ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ନେଇ ବାସ୍ତବିକ ଭାବରେ କାର୍ଯ୍ୟସିଦ୍ଧିକୁ ହାସଲ କରିହେବ, ସେ ରିଗାର୍ଡ଼ିଂ ଆପଣମାନେ ସବୁବେଳେ ମନ ଭିତରେ ଭାବନା ବାନ୍ଧି ରଖନ୍ତୁ। ହେବ, ଅଲବତ ହେବ, ନିଶ୍ଚିତ ହେବ, କେହି ବି ଅଟକେଇ ପାରିବେ ନାହିଁ। କିନ୍ତୁ ହଁ, ସେଇ ତଥ୍ୟ ଉପରେ ଭରସା ରଖନ୍ତୁ, ସେଇ କଥା ଉପରେ ଭରସା ରଖନ୍ତୁ, ଯେଉଁ କଥା ଆରମ୍ଭରୁ ଆପଣମାନଙ୍କ ପାଇଁ ଧୀରେ ଧୀରେ ସତ ହେଇ ଆସିଛି, ନା କି ଯିଏ ଯେଉଁମାନେ ଆପଣଙ୍କୁ ଫ୍ୟାବ୍ରିକେଟେଡ଼ କରୁଛନ୍ତି ବା କଥାକୁ ଘୁରେଇ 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 କହୁଛନ୍ତି, କୌଣସି ପ୍ରକାର ମାଇଲେଜ୍ ନେବାକୁ ଚାହୁଁଛନ୍ତି ଡିଫରେଣ୍ଟ ସୋସିଆଲ ମିଡ଼ିଆ ମାଧ୍ୟମରେ, ୟାଙ୍କଠାରୁ ଅନ୍ତତଃ ରୂପେ କ୍ଷାନ୍ତ ରୁହନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।